Yeah.
بابا نهي بلي هم كلا هولاي بلي بابا من Yeah.
ترجمة
ଦେଖନ୍ତୁ ଆଜ୍ଞା କଳି ଯୁଗରେ ଏମିତି ବିତ୍ପାତ ଅବସ୍ଥା ହେଲାଣି, ଅକାଳରେ ବର୍ଷା ହଉଛି, ଅକାଳରେ କୁହୁଡ଼ି ହଉଛି, ଏସବୁ ଯେତେବେଳେ ଧରାପୃଷ୍ଠରେ ହୁଏ ସେତେବେଳେ ଆଜ୍ଞା ଅନୀତି ଅତ୍ୟାଚାର ସବୁ ବଢ଼ିଯାଏ ବୋଲି ଏସବୁ କାରଣ ହେଲା, ଯଦ୍ୱାରା କି ଆମର ଏବେ ଦେଖନ୍ତୁ ଯେତେବେଳେ ଆମର ହୀରାକୁଦ ଡ୍ୟାମ ଖୋଲିଲା ଆଜ୍ଞା ପ୍ରକାଣ୍ଡ କୁମ୍ଭୀର ମାନ ମାଳମାଳ ହେଇ ନଦୀ ଗର୍ଭରେ ସବୁ ବୁଲିଲେ, ବାପ ବି ପୁଅକୁ ବଞ୍ଚେଇ ପାରିଲା ନାହିଁ, ଜଣେ ପୁଅ ଧରିଛି ଫାଳକେ, କୁମ୍ଭୀର ଧରିଛି ଫାଳକେ, ନାଉରି ଧରିଥିଲା ଫାଳେ, କୁମ୍ଭୀର ନେଇଗଲା କିନ୍ତୁ ବଞ୍ଚେଇ ପାରିଲା ନାହିଁ। ସେମିତି ଏ ଯୋଉ ପ୍ରକାଣ୍ଡ କୁମ୍ଭୀର ନଦୀ ଗର୍ଭରେ ଦେଖାଗଲାଣି, ମୁଁ ଆଜି ପାର କରିପାରିବିନି, ତମକୁ ବି ବଞ୍ଚେଇ ପାରିବିନି। ତେଣୁ ତମେ ଗଲେ ଏ ଡଙ୍ଗାରେ ଯାଉଥିବା ଅବସ୍ଥାରେ କୁମ୍ଭୀର ବାଟରେ ଅଛି, ସେ ତମକୁ ଖର୍ଚ୍ଚ କରିଦବ, ତେଣୁ ଫେରି ଯାଅ, ଆଜି ପାର ନ ହଉ, ଧନ ସମ୍ପତ୍ତି ନ ହଉ, କଣ ପାଇଁ ଏ ବିତ୍ପାତ ଯୋଗରେ ଯିବ, ଘରକୁ ପଳାଅ, ତମେ ଅଚିନ୍ତାରେ ତମ ସ୍ୱାମୀ ପାଖେ ବତେଇ ଦବା। ହଁ କେମ ହେଲା କାଇଁ ଶ୍ରୀକପଦ ହଉ।
जगन्नाथ दास कहले सकल घटे नारायण सत्य नादि कारण सकल घटे सकल घटे नारायण रहिले जदि ये मरण आड़े जा ତାହେଲେ ମରିବେ ଅବଶ୍ୟ ଏ ଜୀବ ଯିବାର ନିକଟ ଯଦି ଏ ମରଣକୁ ଭୟ କରୁନାହାନ୍ତି ତାହେଲେ ଭାବୁଛନ୍ତି ଯେ ମୋତେ କୁମ୍ଭୀର ଖାଇଦବ କଳ୍ପନା ବୋଳେ କର୍ମ କରିବାର ନୁହେଁ ଯଦି ମନରେ ଭୟ ଅଛି କୁମ୍ଭୀରକୁ ତାହେଲେ ଆସିବାର ନୁହେଁ ଯେହେତୁ ଆସିଛ କର୍ମ କରି ଆସିଛ ତାହେଲେ କର୍ମ ତୁମ୍ଭର ନିଜ ନିତ୍ୟ ଏ ସୁଖୀ ମାନେ କୈବର୍ତ୍ତର ନିତ୍ୟ ନୈମିତିକ ଜୀବିକା ହେଉଛି ତାର ନାବକୁ ଚଳାଇବା ବାଟ ଏମାନଙ୍କୁ ସେ ପାର କରିବା କଥା ଭୀମ ଭାଇ କହିଲେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖ ଦେଖ କେବେ ସହୁ ମୋ ଜୀବନ ପଛ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ଭାଗବତରୁ ବାଣୀ ମଧ୍ୟ ଗାଇଥିଲେ ତାର ମନ କର୍ମ କରିବ ବେଦ ମତେ ଫଳିବ କର୍ମର ଆୟତେ ତେଣୁ ଫଳଦାତା ହେଉଛନ୍ତି ସେ ଈଶ୍ୱର ମୃତ୍ୟୁକୁ ଆପଣ ଭୟ କାହିଁକି କହୁଛନ୍ତି ଇଏ ପଦେ ନିତିଦିନିଆ କୈବର୍ତ୍ତ ନୁହନ୍ତେ ଘାଟରେ କିଛି ଅଙ୍କା ବଙ୍କା କରିବାକୁ ପଡିବ ପଦେ ଢଗ ପ୍ରାଚୀନ ଦନ୍ମସର କଳି ଆରମ୍ଭ
سارة كويلة كثا كويلاني كثا كويلة تدرستا نا كويلاني ها كلا نا خبرة سلادو بورو تا بارا دايره